ଭୁବନେଶ୍ୱରରେ ପୁଣି ବାଜି ମାରିବେ କି ଅପରାଜିତା? କିଏ ହାତେଇବ ଭୁବନେଶ୍ୱର? ରାଜ୍ୟର ରାଜଧାନୀ ଆସନ ଉପରେ ସାରା ଭୋଟରଙ୍କ ନଜର। ବିଜେଡି ଓ ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ। 2019ରେ ଏହି ଆସନକୁ ହାତେଇଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଦେଖିଥିଲା ପରାଜୟର ଦ୍ୱାର। ରାଜଧାନୀ ଭୋଟରଙ୍କ ମିଜାଜ ଅଲଗା ରହିଥିଲା। ଅପରାଜିତାଙ୍କ ସପକ୍ଷରେ ଯାଇଥିଲା ଭୋଟରଙ୍କ ମୁଡ୍। ଏଥର ମଧ୍ୟ ବିଜେପି ଅପରାଜିତାଙ୍କୁ ପ୍ରାର୍ଥୀ କରିବ, ଏଥିରେ ସନ୍ଦେହ ନାହିଁ। ଏବେ ନୁହେଁ, ବହୁ ପୂର୍ବରୁ ଭୋଟରଙ୍କ ପାଖକୁ ଯାଇ ଭଲ ମନ୍ଦ ପଚାରୁଛନ୍ତି ଅପରାଜିତା। ଆପାର୍ଟମେଣ୍ଟ ହେଉ କି ବସ୍ତି, ପ୍ରତିଦିନ ଭୋଟରଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରୁଛନ୍ତି। ଗତ ଥରର ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ କିନ୍ତୁ ସେମିତି ମଇଦାନରେ ଦେଖାଯାଉନାହାନ୍ତି। ଏଥର ଦଳ ମହିଳା ସାଂସଦକୁ ଟକ୍କର ଦେବାକୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ। ଶ୍ରୀମୟୀ ମଧ୍ୟ ବିଧାୟକଙ୍କ ସହ ଲୋକସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ଅରୁପ ଏବେ ପୁରୀ ଆସନ ଉପରେ ନଜର ରଖିଛନ୍ତି। କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଲେଣି। 2019 ନିର୍ବାଚନରେ ଅପରାଜିତା 4,86,000ରୁ ଅଧିକ ଭୋଟ ପାଇଥିବା ବେଳେ ଅରୁପ ପଟ୍ଟନାୟକ ପାଇଥିଲେ 4,63,000 ଭୋଟ। ଅପରାଜିତା ପ୍ରାୟ 20,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଛି ଜୟଦେବ, ଏକାମ୍ର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ମଣ୍ଡଳୀ। ଜଟଣୀ ଆସନକୁ ଛାଡ଼ିଦେଲେ ବାକି ଛଅଟି ଆସନ ବିଜେଡି ହାତରେ ରହିଥିଲା। ହେଲେ ଲୋକସଭା କ୍ଷେତ୍ରକୁ ବାଜି ମାରି ନେଇଥିଲା ବିଜେପି। ଏହି ଲୋକସଭା ଆସନରେ ଭୋଟର ହେଉଛନ୍ତି 16,50,000ରୁ ଅଧିକ। ଏଥର ଅପରାଜିତା ରିପିଟ୍ କରିବେ ନା ଶେଷ ସମୟରେ ବିଜେଡି ଚକମା ଦେଖାଇବ, ତାରି ଉପରେ ନଜର। ଅନ୍ୟପଟେ କଂଗ୍ରେସ କାହାକୁ ଠିଆ କରିବ, ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ଲୋକସଭା ପ୍ରାର୍ଥୀ କରିବାକୁ ଏଆଇସିସି ଚାହୁଁଛି। ହେଲେ ସୁର କହି ଆସୁଛନ୍ତି, ସେ ଏବେ ରାଜନୀତିରୁ ସନ୍ନ୍ୟାସ ନେବେ। ତେବେ ରାଜଧାନୀ ଭୋଟରଙ୍କ ମୁଡ୍ କ'ଣ, ଜଣାପଡ଼ିବ ଜୁନ୍ 4 ତାରିଖରେ।